ଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଜାଣିବା ମକର ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ, ଅସହଯୋଗ ଦେଖାଦେବ। ମହିଳାମାନେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଛାତ୍ରଛାତ୍ରୀମାନେ ସୁଯୋଗ ନ ପାଇ ମନସ୍ତାପ ଦେଇ ଗତି କରିବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଶୁଭତ୍ୱକୁ ଲାଭ କରିବା ପାଇଁ ମା ଦକ୍ଷିଣ କାଳୀଙ୍କୁ 21ଟି ନୀଳ ଅପରାଜିତ ଫୁଲ ଚଢ଼ାନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଅର୍ଥହାନି, କାର୍ଯ୍ୟରେ ବ୍ୟାଘାତ ମନକୁ ଭାରାକ୍ରାନ୍ତ କରାଇବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ବୃଥା ଭ୍ରମଣ, ଅଙ୍ଗ ପୀଡ଼ା, ମାନହାନିର ସମ୍ମୁଖୀନ ହୋଇ ପଡ଼ିପାରନ୍ତି। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାକୁ ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମହାଦେବଙ୍କ ନିକଟରେ ସାତଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚଢ଼ାନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ବହୁ ଦିନରୁ ଅଟକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଧର୍ମାନୁଷ୍ଠାନରେ ଯୋଗ ଦେବେ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତି ମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଶାରୀରିକ ପୀଡ଼ାରୁ ମୁକ୍ତି ପାଇବା ପାଇଁ କଣ କରିବେ ସରଳ ପ୍ରତିକାର, ଆଜି ଏ ସମ୍ପର୍କରେ ମୁଁ ଆପଣଙ୍କୁ ଜ୍ୟୋତିଷ ବାଣୀରେ କହିବି। ଶରୀର କହନ୍ତି, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଶରୀର ଦେଖି ଧର୍ମ କର, ଆୟ ଦେଖି ବ୍ୟୟ କର। ଅର୍ଥାତ୍ ଯଦି ଜଣେ ଲୋକ ଶାରୀରିକ ଅସୁସ୍ଥତା ଅବଲମ୍ବନ କରେ, ପ୍ରଚୁର ଧନ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ତାକୁ ଭୋଗ କରିପାରେ ନାହିଁ। ତେଣୁକରି ଶାରୀରିକ ପୀଡ଼ା ପ୍ରତ୍ୟେକ ବ୍ୟକ୍ତି ପାଖରେ ରହିଥାଏ। ଆମେ ଦେଖିବା, ସମସ୍ୟା ଭିତରେ ଶାରୀରିକ, ଆର୍ଥିକ, ମାନସିକ, ପାରିବାରିକ, ଏଇଗୁଡ଼ିକ ହଉଛି ଗୋଟିଏ ଗୋଟିଏ ସମସ୍ୟା। এই ଶାରୀରିକ ପୀଡ଼ା ଯଦି ଆପଣ ଦେଖା ଦେଉଥାଏ, କଣ କରିବେ ସରଳ ନିରାକରଣ, ଆସନ୍ତୁ ଜାଣିବା ଜ୍ୟୋତିଷ। ସାତଟି ଦୁବ, ସାତଟି ବରକୋଳି ପତ୍ର, ସାତଟି ପାନପତ୍ର, ସାତଟି ଚମ୍ପା ଫୁଲକୁ ନେଇ "ଓମ୍ ଗମ୍ ଗଣପତୟେ ନମଃ" ଏଇ ମନ୍ତ୍ରରେ ଗଣେଶ ଭଗବାନଙ୍କୁ ଚଢାନ୍ତୁ। ଏହି ଉପାୟ ପ୍ରାୟ 27ଟି ବୁଧବାର କରନ୍ତୁ। ଦେଖିବେ, ସମସ୍ତ ଶାରୀରିକ ପୀଡ଼ାରୁ ମୁକ୍ତି ମିଳିବ, ମନ ପ୍ରଫୁଲ୍ଲିତ ରହିବ, ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଏବେ ଦେଖିବା, ଜଣେ ଦର୍ଶକ ପ୍ରତୀକ୍ଷା କରିଛନ୍ତି, କଣ ତାଙ୍କର ସମସ୍ୟା।